କରିଦିଆଯିବ, ଆଉ ଗୋଟିଏ ଲୋକକୁ ଦେଇ ଦିଆଯିବ। ତ ତାର ଇଚ୍ଛା ପୂରଣ ହେଇଯିବ କି ଜାଣିଛ? ଇଚ୍ଛା ପୂରଣ ହବନି ତାର। ଠିକ ଯୋଗୀ ହେଇପାରିବ, ଉତ୍ତର ଠିକ ଦଉଛ। ଜଣକୁ ଯଦି ସମୁଦ୍ରର ପାଣି ଖାଲି କରିକି ସୁନା ରୂପା ଦେଇ ଦିଆଯିବ, ତଥାପି ସେ କହିବ ଆଉ କଣ ଅଛି କି, ଆଉ କଣ ପାଇଯିବି କି? ତାର ଅର୍ଥ ଏହା କି ଭୌତିକ ସମ୍ପତ୍ତି ଦ୍ଵାରା ଆମେ ତୃପ୍ତି ପାଇପାରିବା ନାହିଁ, ମାନେ ଇଚ୍ଛା ପୂରଣ ହେଇପାରେ ନାହିଁ କହିବାର ଅର୍ଥ। ଆଉ ଭୌତିକ ସମ୍ପତ୍ତି ଯାହାର ଯେତେ, ଏବେ ଭଦ୍ରକରେ ସବୁଠୁ ବଡ ଧନୀ କିଏ ଜାଣିଛନ୍ତି? ମୁଁ ତ ଅନେକ ଥର ଆସିଛି ଭଦ୍ରକରେ, ବଡ ବଡ ବସ୍ ମାଲିକ, ଆଉ ବଡ ବଡ ବିଭିନ୍ନ ବିଷୟରେ ବଡ ବଡ କମ୍ପାନୀର ମୁଖ୍ୟମାନେ ଅଛନ୍ତି, ଆଉ ବଡ ବଡ ଧନୀ ଅଛନ୍ତି। ସେମାନଙ୍କୁ ଆପଣ ପଚାରିବେ, ଆପଣ ଏଇଠି ଯେତେ ଭାଇ ଭଉଣୀ ବସିଛନ୍ତି, ଆପଣ ମାନଙ୍କ ଠାରୁ ବେଶୀ ସେମାନେ କର୍ମଚାରୀ ରଖିଛନ୍ତି, ନିଜର କର୍ମଚାରୀ ରଖିଛନ୍ତି, ମନ ରଖିଥାନ୍ତି। ମାସିକ ବେତନ ସେମାନେ 50 ଲକ୍ଷ 1 କୋଟି ଟଙ୍କା ଦିଅନ୍ତି, ବିଭିନ୍ନ ସ୍ତରର ଚାକର ରଖିଛନ୍ତି, କିନ୍ତୁ ସେମାନଙ୍କୁ ରାତିରେ